ପଞ୍ଜଶୀରକୁ ପୁଣି ଫେରିଲେ ବିଦ୍ରୋହୀ, ତାଲିବାନର ବିଜୟ ଦାବିକୁ ପ୍ରତ୍ୟାଖ୍ୟାନ କଲେ। ଆଫଗାନିସ୍ତାନରେ ପଞ୍ଜଶୀରକୁ ତାଲିବାନ ଦଖଲ କରିନେଇଥିବା ଗତକାଲି ଘୋଷଣା କରିଥିଲା, କିନ୍ତୁ ପଞ୍ଜଶୀର ପ୍ରଦେଶର ସମସ୍ତ ପ୍ରମୁଖ ଅଞ୍ଚଳକୁ ତାଲିବାନ ଦଖଲ କରିବା ସହ ବିଦ୍ରୋହୀମାନେ ଛତ୍ରଭଙ୍ଗ ଦେଇ ପଳାଇଥିବା ଦାବି କରିଥିଲା। ତେବେ ଆଜି ଏହି ଦାବିକୁ ଭୁଲ ପ୍ରମାଣିତ କରି ବିଦ୍ରୋହୀମାନେ ହଜାର ହଜାର ସଂଖ୍ୟାର ତାଲିବାନର ମୁକାବିଲା ପାଇଁ ଫେରିଛନ୍ତି ଏବଂ ସଂଘର୍ଷ ଜାରି ରହିଛି। ସୂଚନା ଅନୁସାରେ ଆମେ କହିପାରିବା, ତାଲିବାନ ନୂଆ ସରକାର ଗଠନ କରିବା ପୂର୍ବରୁ ପଞ୍ଜଶୀର ପ୍ରଦେଶକୁ ପୂର୍ଣ୍ଣ ନିୟନ୍ତ୍ରଣ ରଖିବାକୁ ଚାହୁଁଛି। ତେବେ ବିଦ୍ରୋହୀ ବାହିନୀ ଏନ୍ଆର୍ଏଫ୍କୁ ବର୍ତ୍ତମାନ ଆମେ କହିପାରିବା ମୂଳପୋଛ କରିବା ଏତେ ସହଜ ନୁହେଁ, କାରଣ ଏହି ବାହିନୀରେ ପ୍ରାୟ 15,000 ସଦସ୍ୟ ଥିବାରୁ ତାଲିବାନ କେବଳ ପଞ୍ଜଶୀରର କିଛି ଅଞ୍ଚଳକୁ ନିୟନ୍ତ୍ରଣରେ ରଖିଥିଲେ ପରିସ୍ଥିତି ବଦଳିଯିବ ନାହିଁ ବୋଲି ଜଣାପଡ଼ିଛି। ତାଲିବାନ ଗତକାଲିଠାରୁ ଏହି ଉପତ୍ୟକାର ବିପୁଳ ସଂଖ୍ୟାରେ ଅସ୍ତ୍ରଶସ୍ତ୍ର ଗଚ୍ଛିତ ରଖିବା ସହ ଅଧିକ ଯୋଦ୍ଧାଙ୍କୁ ପଠାଇଛି। ଅନ୍ୟପଟେ ପୂର୍ବତନ ଉପରାଷ୍ଟ୍ରପତି ଅମ୍ରୁଲା ସଲେ ପଞ୍ଜଶୀରର ସ୍ଥିତି ଖୁବ୍ ଜଟିଳ ଥିବା ସ୍ୱୀକାର କରିଛନ୍ତି। ସଲେ ଆଜି ଏକ ଭିଡ଼ିଓ ବାର୍ତ୍ତା ଜାରି କରି କହିଛନ୍ତି ଯେ ଆମେ ଆକ୍ରମଣର ସାମ୍ନା କରୁଛୁ, ବିଦ୍ରୋହ ଜାରି ରହିଛି ଓ ଆଗକୁ ବି ଜାରି ରହିବ ବୋଲି ସେ କହିଛନ୍ତି।